ପାରାଦୀପ ସି ବିଚ୍ର ଏହି ପବିତ୍ର ଅଗଣାକୁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ପହିଲି ରଜ। ରଜକୁ ମଧ୍ୟ ଗଣପର୍ବ କୁହାଯାଏ। ଏହି ଗଣପର୍ବରେ ଆମେ ଆସିଛୁ ପାରାଦୀପ ସି ବିଚ୍। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ହେଉଛି ପହିଲି ରଜ, ଆପଣମାନେ ସମସ୍ତେ ଜାଣିଥିବେ। ତ ଯଦି ଆମେ ଗାଁରେ ଥାନ୍ତେ, ନିହାତି କେଉଁ କେଉଁ ଦୋଳିରେ କି କେଉଁ ଗଛ ତଳେ ନିହାତି ଭାବରେ ଦୋଳି ଖେଳିଥାନ୍ତେ। ତ ଏଠି ତ ଆଉ ଦୋଳି ଖେଳିବାର ସୁବିଧା ନାହିଁ। ତ ଆମେ ଆଜି ଯାଉଛୁ ପାରାଦୀପ ସି ବିଚ୍ ବୁଲିବା ପାଇଁ। ମୋର ଗୋଟେ ସାଙ୍ଗଟେ ସେଠି ଆସୁଛି, ଆପଣମାନେ ଦେଖିପାରୁଥିବେ। ମୁଁ ଲଣ୍ଡା ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଟକ୍ଲୁ ନିହାତି ଭାବରେ। ଆମେ ଏବେ ଇଫକୋ ଏନ୍ଏସ୍ବି ଟର୍ଣ୍ଣିଂ ପାଖରେ ବସ୍ର ଅପେକ୍ଷା କରିଛୁ। ବସ୍ ଆସିଲେ ଏଇଥିରେ ଆମେ ସିଧାସଳଖ ଯାଇ ପହଞ୍ଚିଯିବୁ ପାରାଦୀପ ବସ୍ ଷ୍ଟାଣ୍ଡରେ। ଏବେ ଆମେ ଆସି ପାରାଦୀପ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ଏବେ ଏଇଠୁ ସିଧାସଳଖ ପାରାଦୀପ sea beach. I love Paradip, I love him Paradip. ତ ଆମେ ଆସି ପାରାଦୀପ ସି ବିଚ୍ରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଅଛି ବିଜୁ ମଇଦାନ। ବିଜୁ ମଇଦାନର ନାଁ କାହିଁକି ବିଜୁ ମଇଦାନ ହେଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏପଟେ ଆପଣ ଦେଖିପାରୁଥିବେ ପାରାଦୀପ ଲାଇଟ୍ ହାଉସ୍। ସେ ପାରାଦୀପ ଲାଇଟ୍ ହାଉସ୍କୁ ଯାଇ ଆମେ ଆଉ ଦିନେ ଏକ ସୁନ୍ଦର ଭିଡ଼ିଓ ବନେଇ ମୁଁ ଆପଣଙ୍କ ପାଖରେ ନିହାତି ଭାବରେ ପହଞ୍ଚେଇବି। ଏବେ ଆମେ ପାରାଦୀପ ସେ ବିଜୁ ମଇଦାନ ନିକଟକୁ ଯାଉଛେ। ଦେଖିପାରୁଥିବେ ତ୍ରିରଙ୍ଗା କେମିତି ଫର ଫର ହେଇ ଉଡ଼ୁଛି। ବିଜୁ ମଇଦାନର ସେଇ ସ୍ତମ୍ଭଟିକୁ ଆପଣ ଦେଖିପାରୁଥିବେ, ତାର ନାଁ ହେଉଛି ବିଜୁ ମିନାର। ତାର ନାଁ ବିଜୁ ମିନାର କାହିଁକି ହେଲା, ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ମୁଁ ବିଜୁ ମଇଦାନର ସେଇ ବିଜୁ ମିନାରର ପାଖରେ ଅଛି। ଆପଣମାନେ ଦେଖିପାରୁଥିବେ, ସେ ଛୋଟ ଛୋଟ ଛୁଆ ଖେଳିବା ପାଇଁ କେମିତି ସିଷ୍ଟମ୍ ସବୁ ରହିଛି। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ପାରାଦୀପ ସି ବିଚ୍କୁ, ନିହାତି ଭାବରେ ଆସନ୍ତୁ। ଆଉ କିଛି ସମୟ ମଧ୍ୟରେ ଆମେ ଯାଇ ସମୁଦ୍ର କୂଳ ନିକଟରେ ପହଞ୍ଚିଯିବା। ମାହୋଲ କେତେ ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ଏତେ ଭିଡ଼ ହୁଏ ନାହିଁ, କାହିଁକି ନା ରଜ ପାଇଁ ଏତେ ଭିଡ଼ ଦେଖିବାକୁ ମିଳିଛି। ଏ ଯେଉଁ କାଠ ପୋଲ ଆପଣ ଦେଖିପାରୁଥିବେ, ଏ କାଠ ପୋଲ ସାହାଯ୍ୟରେ ଆମେ ସମୁଦ୍ର କୂଳ ନିକଟକୁ ଯିବା। ଏବେ ଆମେ ଆସି ସମୁଦ୍ର କୂଳରେ ପହଞ୍ଚିଗଲୁ। ମୋ ସାଙ୍ଗଟା କୁଆଡ଼େ ଗଲା, ମୁଁ ତାକୁ ଆଉ ଖୋଜି ଖୋଜି ପାଉନି ମଧ୍ୟ। ସମୁଦ୍ର କୂଳ ଆପଣମାନେ ଦେଖିପାରୁଥିବେ। ଆମେ ଗାଧେଇବାନି, କାହିଁକି ନା ଆସି ସନ୍ଧ୍ୟା 5ଟା ହେଇଗଲାଣି। ରଜଟା ଥିଲା ଏକରେ, ଦୁଇଥର ଗାଧୁଆ ସରିଲାଣି। ଆଉ ଗାଧେଇଲେ ଦେହ ପା ଖରାପ ହେବାର ସମ୍ଭାବନା ରହୁଛି। ସମୁଦ୍ର ତ ଆପଣମାନେ ଦେଖିଲେ। ଏବେ ଫେରିବାର ସମୟ। ସନ୍ଧ୍ୟା ବହୁତ ହେଇଗଲା, ଦେଖିପାରୁଥିବେ ଆପଣମାନେ, ସନ୍ଧ୍ୟା 6 ପାଖାପାଖି। କାହିଁକିନା କ୍ୟାମେରା ଆଉ ଠିକ୍ରେ ଆସୁନି। ମୁଁ ଏବେ ଫେରୁଛି। ଆପଣମାନଙ୍କୁ ବିଜୁ ମଇଦାନର ସେ ବିଜୁ ମିନାର ରାତିରେ କେମିତି ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓର ଲାଷ୍ଟ ତକ ନିହାତି ଭାବରେ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପହିଲି ରଜ, ଏଇଥିରେ ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ମାର୍କ ଛାଡ଼ିଲି। ପହିଲି ରଜକୁ, ସରି, ରଜକୁ କାହିଁକି ଗଣପର୍ବ କୁହାଯାଏ? ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଜାଣିନାହାନ୍ତି, ଜାଣିବାକୁ ଚେଷ୍ଟା କରନ୍ତୁ। ମୁଁ ୟାର ଉତ୍ତର ଏଇ ଭିଡ଼ିଓ ମାଧ୍ୟମରେ କହିବି ନାହିଁ। ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଏବେ ଆପଣମାନେ ଦେଖିପାରୁଥିବେ ବିଜୁ ମଇଦାନର ସେ ଏରିଆଟି କେମିତି ଦେଖାଯାଉଛି। ସାମ୍ନାରେ ଲାଇଟ୍ ହାଉସ୍ ଅଛି, ଡାହାଣ ସାଇଡ଼ରେ ତ୍ରିରଙ୍ଗା। ଆମେ ସେଇ କାଠ ପୋଲ ମାଧ୍ୟମରେ ଯାଉଛୁ। ଆଉ କିଛି ସମୟ ମଧ୍ୟରେ ମୁଁ ଯାଇକି ସେଇଠି ପହଞ୍ଚିବି। ଏମିତିରେ ବି ତ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଯେତେ ବଢ଼ୁଛି, ଭିଡ଼ ସେତେ ଅଧିକ ବଢ଼ୁଛି। ଆପଣମାନେ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଝିଅମାନେ ମଧ୍ୟ ଅବତରଣ କରିଛନ୍ତି ଆସି ପାରାଦୀପ ସି ବିଚ୍ରେ। ତ ଏବେ ବହୁତ ସନ୍ଧ୍ୟା ହେଇଗଲାଣି। ଏବେ ଆମର ବୁଲାବୁଲି ସରିଗଲା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ଜୟ ଜଗନ୍ନାଥ।